ପୁରୁଣା ଗାଁ ମାଲିଆପାଲିରେ ଗୋଟେ ଝିଅ ଥିଲା ନାମ କାଲିଆ। ସେ ଛୋଟବେଲାରୁ ବନକୁ ବହୁତ ଭଲ ପାଉଥିଲା। ପ୍ରତିଦିନ ବିଦ୍ୟାଳୟରୁ ଫେରି ସେ ବନ ପଥରେ ଘୂରି ନିର୍ଜନ ଗଛମାନଙ୍କ ସହ କଥା ହୁଆଥିଲା। ଏକ ଦିନ ବନ ମଝିରେ ସେ ଏକ ହଲୁକା ଅଶ୍ରୁ ଶୁଣିଲା। ଭୟେ ଭୟେ ଆଗକୁ ଯିବାକୁ ଲାଗିଲା। ଦେଖିଲା ଏକ ଛୋଟ ଚୋଟ ଲାଗିଥିବା ହରିଣ ଶିଶୁ ମାଟି ପରେ ପଡ଼ିଛି। କାଲିଆ ତାକୁ କୋଳି ନେଇ ନିଜ ଘରକୁ ଆଣିଲା। ତାକୁ ଔଷଧ ଲଗାଇ ଚିକିତ୍ସା କଲେ। କିଛି ଦିନ ଭିତରେ ହରିଣ ଶିଶୁ ଭଲ ହେଲା। କାଲିଆ ତାକୁ ଚିତୁରା ନାମ ରଖିଲା। ଦିନେ ଦିନେ ସେମାନଙ୍କ ମଧ୍ୟରେ ଗଭୀର ମିତ୍ରତା ହେଲା। କିନ୍ତୁ ହରିଣ ଶିଶୁ ଏବେ ଜଙ୍ଗଲକୁ ଫେରିବାକୁ ଇଚ୍ଛା କରେ। କାଲିଆ ଭାବୁଥିଲା ମୁଁ ତାକୁ ରଖିବି କିପରି କିମ୍ବା ତାକୁ ଦେଇଦେବି ତାହାର ସତ୍ୟ ସ୍ୱାଧୀନତା। ଶେଷରେ